ସ୍ତ୍ରୀରେ ହାତୀ ଉପଦ୍ରବ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଅଯୋଧ୍ୟା ଗ୍ରାମରେ ଗୋଟିଏ ଦନ୍ତା ହାତୀ ପଶିଯାଇଛି ପ୍ରତିବର୍ଷ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଶହ ଶହ ହାତୀ ଏହି ରାସ୍ତା ଦେଇ କୁଲଡିଆ ଜଙ୍ଗଲକୁ ଆସିଥାନ୍ତି ପ୍ରଥମେ ଦନ୍ତାହାତୀ ଯାହାକୁ ପାଇଲଟ୍ ହାତୀ ବୋଲି କୁହାଯାଏ ସେ ଆସି ରାସ୍ତା ଦେଖି ଫେରିଯାଏ ପରେ ହାତୀ ଦଳ ନେଇ ସେହି ରାସ୍ତାରେ ଆସେ ଏହିପରି ପାଞ୍ଚ ବର୍ଷ ହେବ ହାତୀପୋଲେ ଯିବା ଆସିବା କରୁଛନ୍ତି ଆଜି ପାଇଲଟ ହାତୀ ଆସି ମିତ୍ରପୁର ଦେଇ ଅଯୋଧ୍ୟା ଜଙ୍ଗଲକୁ ପ୍ରବେଶ କରିଛି ଯିବା ରାସ୍ତାରେ ଅନେକ ଲୋକଙ୍କୁ ଫସଲ ନଷ୍ଟ କରିଦେଇଛି ଏଥିପାଇଁ ଜଙ୍ଗଲ ବିଭାଗ ବିଦ୍ୟୁତ୍ ବିଭାଗ ନାକେଦମ୍ ହୋଇଗଲେଣି ହାତୀ ପାଇଁ ଘଣ୍ଟା ଘଣ୍ଟା ବିଦ୍ୟୁତ୍ ସରବରାହ ବନ୍ଦ ହେବା ଯୋଗୁଁ ଲୋକେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଙ୍ଗଲ ବିଭାଗ ହାତୀର ଅନୁଧ୍ୟାନ କରୁଛି ଯେପରି ଧନଜୀବନ ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ଦେଉଛନ୍ତି ନୀଳଗିରିରୁ ବିମଳ କୁମାର ତଳେଙ୍କର ରିପୋର୍ଟ ରୂପଥାଳିଆ ନ୍ୟୁଜ୍